ଖାଲି କେକ୍ ବସିଛି ଆଉ ଲଡ଼ୁ ତ ହେଇସାରିଲିଣି, ଥଣ୍ଡା ହେବା ପାଇଁ ରଖା ହେଇଛି। ମୋର ବଟର ମିଲ୍କ, ବାବୁନର ବଟର ମିଲ୍କ, ବାବୁନ ଏବେ ଜଷ୍ଟ ସ୍କୁଲରୁ ଆସିକି ପହଞ୍ଚିଲା। ସବୁ ତୋର ଦହି ପାଣି ଖାଲି ଦଉଥିବ, ମୋ ପୁଅ ପିଉଥିବ। ଏବେ ୱେଟ ବହୁତ ବହୁତ ଲୁଜ ହେଇଯାଇଛି। ମୋ ପୁଅ ଖାଉନି ଦୁଇ ଦିନ ହେଲାଣି, ବାବୁନ ବିଲକୁଲ ଖାଉନି। ଆଉ ତାର ହେଲ୍ଥ ବହୁତ ଡାଉନ ଅଛି। ସେ କ'ଣ ଖାଉଛି ମୁଁ ଜାଣିନି, ମାନେ ବହୁତ ଖାଇବାରେ ବହୁତ ପ୍ରୋବ୍ଲେମ ତାର ହେଲାଣି। ଏମିତି ଆଗରୁ ହଉନଥିଲା କିନ୍ତୁ ଏବେ ହଉଛି। ବହୁତ କାମ ଅଛି, ବେଶୀ ଗପିଲେ ଟାଇମ କୁଆଡ଼େ ପଳେଇବ ଜଣା ପଡ଼ିବନି, କିନ୍ତୁ ମୋତେ ବହୁତ କାମ ଅଛି କରିବା ପାଇଁ। ବାବୁନକୁ ପଚାରିଲି, ସେ ଗୋଟେ ଲଡ଼ୁ ନେଇକି ଆସିଛି। ଆପଣମାନେ ଗେସ୍ କରନ୍ତୁ ଏଇଟା କୋଉ ଲଡ଼ୁଟା। ଠାକୁର ପୂଜା ତ ହବ, ମୁଁ କାଢ଼ି ଦେଇଛି, କିନ୍ତୁ ବାବୁନ ଯେତେବେଳେ ଆସିଲା ସେ ଟିକେ ଖାଇବା ପାଇଁ ମାଗିଛି, ତ ପିଲା ତ ମାଗୁଛି ମାନେ ଠାକୁରଙ୍କ ସମାନ, ତେଣୁ ତାକୁ ଦେଇଛି, କିନ୍ତୁ ସେ ଗେସ୍ କରିପାରୁନି ଏଥିରେ ଇନଗ୍ରେଡିଏଣ୍ଟ କ'ଣ ପଡ଼ିଛି। ଏଇଟା କୋଉ ଲଡ଼ୁ ଆପଣମାନେ ଗେସ୍ କରନ୍ତୁ, ସେ ଖାଉଛେ କିନ୍ତୁ ସେ ନିଜେ ବି ଜାଣିପାରୁନି ଏଇଟା କୋଉ ଲଡ଼ୁ ବୋଲି। ବାବୁନ ଭଲ ଲାଗୁଛି? କାଲକୁଲେସନ ଚାଲିଛି ମୁଣ୍ଡ ଭିତରେ ପୁରା। ନୋ ଆଉ ହଲିକ୍ସ ବି ନୁହଁ। ରୁକୋ ଜରା, ସବର କରୋ। ବୋଲା ଥା ନା ଧକ୍କା ମୁକ୍କି ନେଇ କରନେ କା। ହେଲା 4:30 ବାଜିଲାଣି, ବାବୁନ ବସିକି ତାର ଖେଳୁଛି, ଆଉ ମୋର କ'ଣ କ'ଣ କାମ ଚାଲିଛି ମୁଁ ଦେଖୁଛି। ବହୁତ ସାରା କାମ ହେଇଗଲାଣି, ଠାକୁରଙ୍କର ହିଁ ସଜବାଜ ଚାଲିଛି ବର୍ତ୍ତମାନ। କୃଷ୍ଣଙ୍କୁ ତ ସଜ କରିସାରିଲେଣି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ସଜାଇଛନ୍ତି, ଦେଖୁଛି। କାହିଁକିନା ମୋ ପାଖରେ ତ ଛୋଟ କୃଷ୍ଣ, ଯେତିକି ସୁନ୍ଦରରେ ପାରିଲି ମୁଁ ସଜେଇଲି। ରାତି ପାଇଁ କରିଦେବି ଛୋଲେ ତରକାରୀ, ତା ସାଙ୍ଗରେ ରୁଟି, ଆଉ ଜାଣିନି ମୁଁ କ'ଣ ଖାଇବି, କାହିଁକିନା ମୋତେ ଏସବୁ ଜିନିଷ ଭୋଗ ଭୋଗ ଖାଇସାରିଲା ପରେ ମୋତେ ଏତେ ଇଣ୍ଟରେଷ୍ଟ ଲାଗେନି ଖାଇବା ପାଇଁ। ତେଣୁ ମୋ କଥା ଜାଣିନି, ବାବୁନ କଥା ଜାଣିନି, କିନ୍ତୁ ୟାଙ୍କ ପାଇଁ ତ ରୁଟି ମସ୍ଟ। ରୁଟି ସାଙ୍ଗରେ ଛୋଲେ ତରକାରୀ କରିଦେବି, ହେଇଗଲା। ଛୋଲେ ତରକାରୀ ମୁଁ ବସିସାରିଲିଣି, ଟାଇମ୍ ହେଇ ଅଛି। ଆଉ ବାବୁନ ପାଇଁ ଟିକେ ତାର ଡ୍ରେସ୍ ସେ ପିନ୍ଧିବ, କ୍ରିଷ୍ଣା ଡ୍ରେସ୍, ତ ସେଥିପାଇଁ ଟିକେ ରେଡ଼ି କରୁଛି। ଗୋଟେ ଗଛ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଏଇ ଗଛ, ଏଇଟା ହେଲା ଗିଲୋଇ ଗଛ, ମେଡ଼ିସିନାଲ ପ୍ଲାଣ୍ଟ। ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ଷ୍ଟଡି କରିଛନ୍ତି ଗିଲୋଇ ବିଷୟରେ ପଢ଼ିଛନ୍ତି ସେମାନେ ଜାଣିଥିବେ। ତ ମୁଁ ବି ଏଇଟା ୟୁଟ୍ୟୁବରୁ ଗୁଗୁଲରୁ ହିଁ ସର୍ଚ୍ଚ କରିଥିଲି, ଆଉ ଏଇ ଗଛ ଆମର ଏଇଠି ଦେଖନ୍ତୁ ପୁରା ବିଲ୍ଡିଂରେ ମାଡ଼ିଛି, ବାହାର କରି ଅଛି, ମୁଁ ତାକୁ ବାହାର କରୁନି, ମେଡ଼ିସିନାଲ ପ୍ଲାଣ୍ଟ ନା, ଥାଉ। ବାବୁନର ଡ୍ରେସ୍ ସବୁ ପକେଇ ଦେଇଛି, ବାଲକନିରେ ସ୍ମେଲ୍ ହେବନି ସେଥିପାଇଁ ମୁଁ ଏଇଠି ପକେଇ ଦେଇଛି। ଆଉ ଏଇଟା ଆମର ଫ୍ୟାମିଲି ଟିକେ ବଡ଼ ହେଇଗଲାଣି, ଆମର ଫ୍ୟାମିଲି ଦେଖନ୍ତୁ, ଗଛ ଗୁଡ଼ାକ ଟିକେ ବଡ଼ ହେଇଗଲାଣି, ବସ୍ ହାପି ଫ୍ୟାମିଲି। ସେ ଠାକୁରଙ୍କୁ ଦେଖେଇବି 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 କ'ଣ ନା, ପୂଜା ହେଲାଠୁ ଦେଖେଇବି, ଏବେ ନୁହଁ, ନାଇଁ ଫିର୍ ବି ଦେଖେଇ ଦେଉଛି। ଫାର୍ଷ୍ଟ ହେଲା ଠାକୁର ଘରକୁ ଏଣ୍ଟ୍ରି ଆମେ କରୁଛେ, ଏଣ୍ଟ୍ରିରେ ଉପରେ ଗୋଟେ ଝୁମର ଲାଗିଛି, ବିଭିନ୍ନ କଲର୍ର ଲାଗିଛି ଝୁମର, ଛୋଟ ଠାକୁର ଘରଟା। ତାପରେ ତାପରେ ପଛପଟେ ଏମିତି ଡିଜାଇନ୍ ହେଇଛି, ଡିଜାଇନ୍ ହେଇଛି, ତାପରେ ମୁଁ ଠାକୁରଙ୍କୁ ସଜେଇ ଦେଇଛି ଫାଇନାଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ଆମର କ୍ରିଷ୍ଣା ବି ମୁଁ ଦେଖେଇବି ସୁନ୍ଦର ଦେଖାଯାଉଛନ୍ତି, ଏମିତି ଜଷ୍ଟ ସଜାଡ଼ିଛି। ତାପରେ ଭୋଗ ପ୍ରସାଦ ବାଢ଼ିବି, ଆଉ ଦେଖାଉଛି କ୍ରିଷ୍ଣଙ୍କୁ, ତାଙ୍କର ଜନ୍ମ ହବ ଏଇଥିରେ। ସୋ ମୁଁ ଫାଇନାଲି ରେଡ଼ି ହେଇଯାଇଛି, ଆଉ ସିମ୍ପଲ ମୋର ଆଜି ଯେଉଁ ମେକଅପ୍, ମୁଁ ତ ସବୁବେଳେ ମେକଅପ୍ ନିଏନି, ଆପଣମାନେ ଦେଖିପାରୁଥିବେ, ଜଷ୍ଟ କୋଲ୍ଡ କ୍ରିମ୍ ଲଗେଇଲି, ଲିପଷ୍ଟିକ୍ ଲଗେଇଲି, ଆଉ ଟିକେ କାଜଲ ଲଗେଇଦେଲି, ବାସ୍ ସେତିକି, ଫିନିଶ୍, ମୋର ରେଡ଼ି ହେଇଯାଇଛି। ମୁଁ ରାମା ଗ୍ରୀନ୍ ୟାକୁ କହିବା, ବ୍ଲୁ ଆଉ ଗ୍ରୀନ୍ର ମିକ୍ସ କଲର୍, ବହୁତ ସୁନ୍ଦର ଶାଢ଼ୀଟା ମୋର ଏଇଟା, ଆଉ ଯେତିକି ଆପଣମାନଙ୍କୁ ରାତିରେ ଦେଖାଉଥିବ, ଆଇ ହୋପ୍ କି ମୁଁ ଠିକ୍ରେ ଦେଖେଇ ପାରୁଛି, ବଟ୍ ଶାଢ଼ୀଟା ବହୁତ ସୁନ୍ଦର। ମୋ ମିରର୍ରେ ଏତେ ସଫା ନାହିଁ ଯେ ଏଇ ଶାଢ଼ୀଟାକୁ କଲର୍ଟାକୁ ଦେଖେଇ ପାରିବ, ପରଫେକ୍ଟଲି ରେଡ଼ି ଆପଣମାନେ ଦେଖିପାରୁଥିବେ। ମୁଁ ସିମ୍ପଲ କାନର ଦେଖନ୍ତୁ ପିନ୍ଧିଛି, ହଁ ଆଚ୍ଛା ଓକେ, ମୋ ବାବୁନଙ୍କୁ ଦେଖ ରେଡ଼ି ହେଇଗଲାଣି, ଚାଲ। କିଛି କାଟିବାର ନାହିଁ, କମ୍ଫର୍ଟେବଲ୍।
A few moments later. साबुन कांद है ना तो ये रोड़े पिल्ला कांदू ची कितना सुंदर दिखाओ ची किची है भी नहीं बहुत बड़ा दिखाओ ची सिंपल दिखाओ ची बढ़िया सिंपल है आओ कौन बहुत सिंपल दिखाओ ची बाबा इंतरे कांदो दिन हम फोटो उठे बा में बहुत सुंदर दिखाओ ची बहुत 2000 years later. जमा राज्य होनी ड्रेस पिंदी की तांको हरु हो जी बापा ये कितने सुंदर दिखाओ ची आओ छाड़ा जा फाइनाली सब रेडीगला मु देखा सब कौन कौन सब रेडी कौन नहीं बस फैन फैन सब बंद करदे जा जहाँ सब पड़ी पूरा बेड उपर गोटा जाक पड़ी सब आसला सजाड़ी एब तो टाइम ना मुझे देखे कौन कौन सब नहीं जामी कौन सब चलती तू कौन लेकिन जाऊ फ्लूटा लेकिन जब आ गिनीटा धरचु हाँ ठीक एवरीवन से हाय आयशु से हाय राधा रानी नित्या हाय देन लीलांश हाय रौनक हाय आनी से हाय भरत हाय आर से हाय सो जाओगे देखो क्या हुआ हाय बोल दो उन सबसे मिलके आई हो ये है ना क्या उसका नाम है सोना बोलो अंदर है रेडी हो रहे ना हाय बोल दो हाय बोल दो तुम क्यों बाकी हो बोल दो हाय हाँ ब्यूटीफुल ब्यूटीफुल कृष्णा ओ आरव कृष्णा बन के आएगा बेटा आएगा ठीक है रेडी हो जाएगा ना दो मिनट में रेडी हो जाएगा आरव दो मिनट में रेडी होकर आ जाएगा कितना टाइम लगा था आरव को कितना टाइम लगा था दो मिनट ही लगा था कौन कहो चल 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 कौन कहो जी बा चलो तो राजी होने में कौन करोगे किचन से नहीं लाऊंगी अपने
फोन में। ये देखो आ गई राधा रानी और यहाँ यशोदा मैया। कौन हो तुम? यशोदा मैया। यशोदा मैया, डोंट स्टील माय आइडेंटिटी। तुम बनी हो आज यशोदा मैया क्या? तुम यशोदा मैया हो क्या? मैया किसमें था गाना सारा? घोड़ा पाल की जय, कन्हैया लाल की। डांस के लिए आ गए। वो कुछ सा बता, कौन सा वाला? ମାନେ ଜେଜେଙ୍କର ଡ୍ୟାନ୍ସ ସରିଗଲାଣି, ବର୍ତ୍ତମାନ ସେମାନେ ସବୁ ସେଠି ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କୁ ଡକା ହେଲାଣି ଆସ ଡ୍ୟାନ୍ସ କରିବ ବୋଲି, ସେ ଯାଇକି ଭିତରେ ପ୍ରାକ୍ଟିସ୍ କରୁଛନ୍ତି। ଆପଣମାନେ ତ ଜାଣିଛନ୍ତି ଯଦି ମୁଁ ଅରିଜିନାଲ କ୍ଲିପ୍ ଆଉ ଅରିଜିନାଲ ଭିଡ଼ିଓ ଏଥିରେ ମୁଁ ଦେଇଥାନ୍ତି ତାହେଲେ କପିରାଇଟ୍ କ୍ଲେମ୍ ଆସିଯାଇଥାନ୍ତା। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସର୍ଟସ୍ରେ ଆଭେଲେବୁଲ୍ ଅଛି, ଏହି ଚ୍ୟାନେଲ୍ର ସର୍ଟସ୍ରେ ଆପଣମାନେ ଦେଖିନିଅନ୍ତୁ। ନହେଲେ ତ ଇନଷ୍ଟା ଫେସବୁକ୍ରେ ମଧ୍ୟ ଲାଇଭ୍ ଅଛି, ଆପଣମାନେ ଚେକ୍ କରିନିଅନ୍ତୁ। ତ ବାକି ସବୁଗୁଡ଼ାକୁ ଆପଣ ଏମିତି ଦେଖିନିଅନ୍ତୁ। ଏଇଠି ଆମେ ସମସ୍ତେ ମିଶିକି ଯେଉଁ କେକ୍ଟା ମୁଁ ନେଇକି ଆସିଥିଲି ସେଇଟା କଟିଂ କରୁଛୁ। ଯାହା ହେଲେ ବି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତ ସେଇଥିପାଇଁ ଏଇଟା ତ ନିହାତି ବନ୍ଦ ହେବାଇ। ତ ସେ ଖୁସିରେ ଆମେ ସମସ୍ତେ କେକ୍ କାଟିଲୁ, ବହୁତ ବଢ଼ିଆ ଲାଗିଲା। ଏଇଠି କୀର୍ତ୍ତନ ବି ବହୁତ ବଢ଼ିଆ ହେଲା, ଡ୍ୟାନ୍ସ ପିଲାମାନେ ବହୁତ ଭଲ କଲେ, ଆଉ ଯେଉଁମାନେ ସବୁ ଶିଖିନଥିଲେ ଆମର ବଏଜ୍ ଗ୍ରୁପ୍ ସେମାନେ ମଧ୍ୟ ଫାର୍ଷ୍ଟ ଟ୍ରାଏରେ ବି ବହୁତ ବଢ଼ିଆ କରିଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ବହୁତ ବହୁତ ଖୁସି। ତ ଏବେ ଆମେ ସେଠୁ ପଳେଇ ଆସିଲୁଣି ହେଲା, ଆଉ ସେଠି କ'ଣ ପୂଜାପୂଜି ବହୁତ ବଢ଼ିଆ ହେଲା। ତାପରେ ଗୀତ ନାଚ ଆପଣମାନେ ତ ଦେଖିଲେ, ବହୁତ ସୁନ୍ଦର ଲାଗିଲା। ତାପରେ ମୁଁ କୃଷ୍ଣଙ୍କୁ ଆଣିକି ତାଙ୍କ ଜାଗାରେ ରଖିଦେଇଛି ହେଲା। ଦେଖନ୍ତୁ ଠାକୁର ତାଙ୍କ ଜାଗାରେ ରହିଗଲେ। ଏବେ ମୁଁ ଆଉ ଶାଢ଼ୀପତ୍ର ଚେଞ୍ଜ କରିବିନି, ଖାଲି ଟିକେ ରୁଟି କରିଦେବି ଆଙ୍କ ପାଇଁ ଫାର୍ଷ୍ଟ, ତାପରେ ମୁଁ ପୂଜା କରିବି ଆମର ପୂଜା ଘର ପୂଜାଟା। ଅଲରେଡ଼ି ତରକାରୀ ବନେଇକି ଯାଇଥିଲି, ଛୋଲେ ତରକାରୀ କରିଛି। ଛୋଲେ ତରକାରୀ କରିଦେଇଛି, ଆଉ ବାବୁ ନେବେ ଖାଇବ, ଯେଉଁ ପ୍ରସାଦ ଆଣିକି ଆସିଥିଲା ସବୁ ଧରିକି ଘରକୁ ପଳେଇ ଆସିଥିଲା, ତ ତାକୁ ହିଁ ଖାଇବ କହୁଛି। ଆଉ କୃଷ୍ଣ ଜଣେ ଥିଲେ ତ ଜଣଙ୍କ ପାଇଁ ମୁଁ ଡ୍ରେସ୍ ଦେଲି, ଆଉ ଗୋଟେ ନଥିଲେ ତ ତାଙ୍କ ପାଇଁ ମୁଁ ଡ୍ରେସ୍ ଦେଇନି। ବର୍ଷା ହୁଏ ଜନ୍ମାଷ୍ଟମୀ ଦିନରେ ବର୍ଷା ହୁଏ ବୋଲି, ଦେଖନ୍ତୁ କେତେ ବର୍ଷା।
ପ୍ରବଳ ବର୍ଷା, ଜନ୍ମାଷ୍ଟମୀରେ କହନ୍ତି ନା ବର୍ଷା ହେଇଥିଲା ବୋଲି, ତ ଆଜି ବହୁତ ବର୍ଷା ହେଉଛି, ଆଜି ନୁହଁ 3 ଦିନ ହେଲାଣି ବର୍ଷା ହେଉଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।